নমস্কাৰ ওড়া শুভ সকলিৎ আপোনাক স্বাগত কৰিুজা কুন্তু আজি সকলাৰ ৰাজ্য দে বিদেশৰ গুৰুত্বপূৰ্ণ খবৰ গুড়িক নজৰ পকাই সবুদিন এইপৰিপডেট কণ্টেণ্ট দেখিবলৈ আমাৰ চেনেলক সবসক্ৰাইব কৰি নিখেৰে বেল আইকন প্ৰেছ কৰি লাইক চেয়াৰ কমেণ্ট কৰি আপোনাক সুন্দৰ মতামত ৰখু চলু সকলৰ হেডলাইনছ উপ নজৰ পকাই দীপ শিখাৰে ঝলচিব পুৰি বড়াণ্ড ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ଏବେ ଶାନ୍ତି ପ୍ରତିଷ୍ଠା ପାଇଁ ଆସନ୍ତା ଡିସେମ୍ବର ଚାରି ଓ ପାଞ୍ଚ ତାରିଖରେ ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ ଅବସରରେ ସନ୍ଧ୍ୟା ପାଞ୍ଚଟାରୁ ସାତଟା ମଧ୍ୟରେ ସିଂହଦ୍ୱାର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପ ଲଗାଯିବ ସିଂହଦ୍ୱାର ସମ୍ମୁଖରେ ଘିଅ ଦୀପ ଏବଂ ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ତେଲ ଦୀପ ଦାନ କରାଯିବ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଏବଂ ଛତିଶା ନିଯୋଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳିବ ଦେଶ ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ନଭେମ୍ବର ପନ୍ଦର ତାରିଖକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳିବ ସମଗ୍ର ଦେଶ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍ ଏହା ଫଳରେ ଆଗାମୀ ପିଢ଼ି ଦେଶ ପାଇଁ ଏହି ମହାନ୍ ଆଦିବାସୀ ସଂଗ୍ରାମୀଙ୍କ ବଳିଦାନ ସମ୍ପର୍କରେ ଅବଗତ ହୋଇପାରିବେ ହାଇକୋର୍ଟରେ ଆଇଟିଆର୍ ତଥ୍ୟ ଚୋରି ମାମଲା ଚାନ୍ଦିପୁର ଆଇଟିଆର୍ ତଥ୍ୟଚୋରି ମାମଲାରେ ହାଇକୋର୍ଟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ପରବର୍ତ୍ତୀ ଶୁଣାଣିର ଏକ ସପ୍ତାହ ପୂର୍ବରୁ ଉଭୟ ତଦନ୍ତର ସାନି ସ୍ଥିତି ସମ୍ପର୍କରେ ଅନୁଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସତ୍ୟପାଠର କପି ଆବେଦନକାରୀକୁ ପ୍ରଦାନ କରାଯିବ ଏହାପରେ ଆବେଦନକାରୀ ସତ୍ୟପାଠ ଉପରେ ଜବାବ ରଖିବେ ଦୁଇହଜାର ଏକୋଇଶ ଓଡ଼ିଶା ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ଘୋଷଣା ଦିଲ୍ଲୀର ପୁରାତନ ଓଡ଼ିଆ ସାହିତ୍ୟ ଓ ସାଂସ୍କୃତିକ ସଂଗଠନ ପଲ୍ଲିବାଣୀ ମିଶନ ପକ୍ଷରୁ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯିବ ଚଳିତ ବର୍ଷ ଏହି ସମ୍ମାନଜନକ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି କନକ ଟିଭି ସମ୍ପାଦକ ମନୋରଞ୍ଜନ ମିଶ୍ର ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଉପ ଆବାସିକ ସମ୍ପାଦକ ଶିବ ମହାନ୍ତି ଓଡ଼ିଶା ବାଇଟସର ସମ୍ପାଦକ ସନ୍ଦୀପ ମିଶ୍ର ଉତ୍କଳ ମେଲ୍ ସମ୍ପାଦକ ପିତବାସ ମିଶ୍ର ଓ ଓଟିଭିର ବରିଷ୍ଠ କ୍ୟାମେରାମ୍ୟାନ୍ ଗୋପାଳ ପ୍ରସାଦ ବର୍ମା ନଭେମ୍ବର ଚବିଶ ବୁଧବାର ସନ୍ଧ୍ୟାରେ ନୂଆଦିଲ୍ଲୀର କନଷ୍ଟିଚ୍ୟୁସନ୍ କ୍ଲବ ସ୍ପିକର ହଲ୍ରେ ଏହି ପୁରସ୍କାର ଉତ୍ସବ ଅନୁଷ୍ଠିତ ହେବ ଆସନ୍ତା ନଭେମ୍ବର ପନ୍ଦରରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କର ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଏଥର ନୂଆବର୍ଷରେ ନୂଆ ଡିଜିପି ପାଇବ ଓଡ଼ିଶା ବର୍ଷ ଶେଷରେ ଅବସର ନେବେ ପୋଲିସ ଡିଜି ଅଭୟ ନୂଆ ବର୍ଷରେ ଓଡ଼ିଶା ପାଇବ ନୂଆ ଡିଜିପି সূচনা অনুসারে পুলিশ ডিজি অভয় অবসরপ্র অনুমতি দিয়েছেন সরকার সে ডিসেম্বর একত্রিশ অবসর নেবে অবসর অনুমতি গৃহ বিভাগ পক্ষ জারি হয়েছে চিকিৎসা বিজ্ঞানের পুঁড়ি নূয় অধ্যায় যোড়া এসিবি সরকারি ব্যবস্থা রাজ্যের প্রথম পোয়েম সর্জরি চিকিৎসা বিজ্ঞানের পুঁ এক নয় অধ্যায় যোড়া কটক যে কটা কটি করান যাই স্পেস এন্ডোস্কোপি মাধ্যমে ଆକାଲାସିଆ କାଡ଼ିଆ ଭଳି ଏକ ଦୂରାରୋଗ୍ୟ ବ୍ୟାଧିର ସଫଳ ଅସ୍ତ୍ରୋପଚାର କରାଯିବ ଏକ ଟ୍ୟାଙ୍କର ସହ ଧକ୍କା ଖାଇ ବସ୍ରେ ନିଆଁ ଲାଗିଯିବାରୁ ବାର ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ଓ ତିନି ଗୁରୁତର ରାଜସ୍ଥାନର ବାଡ଼ମେରଠାରେ ଏକ ମର୍ମଦୂତ ସଡ଼କ ଦୁର୍ଘଟଣା ଘଟିଛି ଏହି ଦୁର୍ଘଟଣାରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ବାର ଜଣ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି সড়ক পাই মুখ্যমন্ত্রী দ্বারা অভিনব তালিম কার্যক্রম রক্ষক উদ্ঘাটিত হয়েছি মুখ্যমন্ত্রী নবীন পট্টনায়ক লোকসভা ভবনর কনভেনশন সেটর ঠার সড়ক সুরক্ষা অভিনব তালিম কার্যক্রম রক্ষকর শুভারম্ভ করেছেন রাজ্য পরবহন বিভাগ দ্বারা আয়োজিত এই তািম কার্যক্রমের তিরিশ হাজার প্রথম জীবন রক্ষা করে তালিম পাইবে। তিনশ প্রশিক্ষক রাজ্য তিরিশটি জেলার তিরিশ পাই তালিম প্রদান করবে ଏହାଦ୍ୱାରା ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସହାୟତା ଓ ଚିକିତ୍ସା ମିଳିପାରିବ ଅଁଳା ନବମୀରେ ଶ୍ରଦ୍ଧାଳୁଙ୍କୁ ସାକ୍ଷୀଗୋପାଳ ଆସିବା ମନା ଆସନ୍ତା ବାର ତାରିଖରେ ପଡ଼ୁଛି ପବିତ୍ର ଅଁଳା ନବମୀ ସାକ୍ଷୀଗୋପାଳ ମନ୍ଦିରରେ ରାଧାରାଣୀଙ୍କ ସ୍ୱତନ୍ତ୍ର ଓଡ଼ିଆଣି ବେଶ ଓ ଶ୍ରୀକୃଷ୍ଣଙ୍କ ନଟବର ବେଶ ଅନୁଷ୍ଠିତ ହେବ ତେବେ କୋଭିଡ୍ କଟକଣା ଯୋଗୁଁ ଏଥର ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି স বার তারিখ অবমী ও পনেরো তারিখ একাদশীল মন্দির চতুর্পাশ্বের শে চৌরাশ ধারা জারি করা ইন্ডিয়ার অধিনায়ক বিরাট কোহলিঙ্ কুন্নি ঝিওক টুইটর প্লাটফর্মে দুষ্কর্ম ধমক অভিযুক্ত গিরফ বুধবার অভিযুক্ত যুবক হাইদ্রাদ্রু গির মুম্বাই পুলিশ সুপ্রিমকোর্টে হাজর হলে প্রধানমন্ত্রী ইম্রান খান দুই হাজার চৌদ পেশাওয়ার আর্মি স্কুল হত্যা মামলার ପାକିସ୍ତାନ ସୁପ୍ରିମକୋର୍ଟରେ ହାଜର ହେଲେ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଦୁଇହଜାର ଚଉଦ ଡିସେମ୍ବର ଷୋହଳରେ ଆର୍ମି ପବ୍ଲିକ୍ ସ୍କୁଲରେ ତେହେରିକିଏ ତାଲିବାନ ପାକିସ୍ତାନ ଆକ୍ରମଣ କରିଥିଲା ଏଥିରେ ଶହେ ବତିଶ ପିଲାଙ୍କ ସହ ଶହେ ଚାଳିଶ ଜଣଙ୍କ ମୃତ୍ୟୁ ଘଟିଥିଲା ଇମ୍ରାନ୍ ସରକାର ଟିଟିପି ସହ ଶାନ୍ତି ବୁଝାମଣା କରିବା ପରେ ଏହି ଘଟଣା ପୁଣି ଚର୍ଚ୍ଚାକୁ ଆସିଛି ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ ପୂର୍ବରୁ ଆଶୀର୍ବାଦ ଦେଲେ ଶହେ ଦୁଇ ବର୍ଷ ବୟସ୍କ ନନ୍ଦ ସାର୍ ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ନନ୍ଦ ସାରଙ୍କୁ ସମ୍ମାନିତ କରିବା ପାଇଁ ରାଷ୍ଟ୍ରପତି ଉଠିବା ମାତ୍ରେ ଦେଶରେ ପ୍ରଥମ ନାଗରିକକୁ ଆଶୀର୍ବାଦ ଦେବାକୁ ଆପେ ଆପେ ଉଠିଯାଇଥିଲା ତାଙ୍କ ହାତ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ୍ କନ୍ତିରା ଗାଁର ଶହେ ଦୁଇ ବର୍ଷ ବୟସ୍କ ନନ୍ଦପୃଷ୍ଟିଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ ଚାଟଶାଳୀରୁ ଗୁରୁ ଭାବେ ପରିଚିତ ନନ୍ଦ ସାର ବୟାଶୀ ବର୍ଷ ହେଲା ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ପଦ୍ମଶ୍ରୀ ସମ୍ମାନ ପାଇଁ ବାଛିଥିଲେ କେନ୍ଦ୍ର ସରକାର সোশিয়াল মিডিয়া প্লাটফর্ম এবে রাজনৈতিক লড়াইর হটস্পট পালটি ফেসবুক টুইটর হাটসঅপ ইনস্টা টেলিগ্রাম এইসব রাজনৈতিক লড়াইর হটস্পট এ এসব সোশিয়াল মিডিয়া মাধ্যমে অধিকর অধিক লোক পাখে পাই এক প্রকার প্রতিযোগিতা আরম্ভ হয়ে যাইছি। পরি মমিতা ভিড় ইস্যুে বিরোধী সরকারকে কবল রাজার টার্গেট করু না সোশিয়াল মিডেয়ে জারি রকিছেন প্রত্যেক কাউটর পাই ଯୁବ ଛାତ୍ରଙ୍କୁ ଆୟୁଧ କରିବାକୁ ସ୍ୱତନ୍ତ୍ର ରଣନୀତି କରିଛି ବିଜେଡ଼ି ଏଥିପାଇଁ ଭୁବନେଶ୍ୱରରେ ଛାତ୍ରଙ୍କୁ ନେଇ ଏକ କର୍ମଶାଳାର ଆୟୋଜନ କରୁଛନ୍ତି ବିଜୁ ଜନତା ଦଳ ଧନ୍ୟବାଦ